ଆଉ କିଛି ଘଣ୍ଟାର ଅପେକ୍ଷା ଗଣତନ୍ତ୍ରର ମହୋତ୍ସବରେ ସାମିଲ ହେବେ ମାଲକାନଗିରି ଜିଲ୍ଲାବାସିନ୍ଦା। ଚୂଡ଼ାନ୍ତ ଶେଷ ହୋଇଛି ସମସ୍ତ ଯେଉଁ ପୁଲିଂ ପାର୍ଟି ରହିଛନ୍ତି 547 ପୁଲିଂ ପାର୍ଟିରୁ ଗତକାଲି 515 ଜଣ ପୁଲିଂ ପାର୍ଟି ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। ଆଜି ବଳକା ପୁଲିଂ ପାର୍ଟି ସେଥିମଧ୍ୟରେ ରହିଛନ୍ତି ଦୁଇଟି ଯେଉଁ ପୁଲିଂ ପାର୍ଟି ରହିଛନ୍ତି ବିକଳାଙ୍ଗ ବା ଶାରୀରିକ ଭିନ୍ନକ୍ଷମ ପାଇଁ, ଆଉ ବାକି ରହିଛନ୍ତି ଯେଉଁ ରହିଛନ୍ତି ସଖୀ ବା ପିଙ୍କ ବୁଥ୍ର ପୁଲିଂ ପାର୍ଟି ଆଜି ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। ଜିଲ୍ଲା ପ୍ରଶାସନ ସେଥିପାଇଁ ତମାମ ପ୍ରସ୍ତୁତି କରିଛି। ମୁଁ ଅଛି ସ୍ୱାଭିମାନ ଅଞ୍ଚଳରେ। ସ୍ୱାଭିମାନ ଅଞ୍ଚଳର ଗୋଟିଏ ପୁଲିଂ ବୁଥ୍ରେ ଅଛି ଯେଉଁଠିକି ଏଇଠର ପୁଲିଂ କର୍ମଚାରୀମାନେ ପୁଲିଂ ପାର୍ଟିମାନେ ଗତକାଲିଠୁ ପହଞ୍ଚିଛନ୍ତି, ତମାମ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କାହିଁକିନା ଆଉ କିଛି ଘଣ୍ଟା ଆସନ୍ତାକାଲି ସକାଳୁ ଭୋଟ ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ ଭୋଟରଙ୍କ ମନରେ ଯେତିକି ଉତ୍ସାହ ରହିଛି ପୁଲିଂ ପାର୍ଟିଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। କାହିଁକିନା ଏଇ ଯେଉଁ ମହୋତ୍ସବ ନିଶ୍ଚିତ ରୂପେ ଦେଶର ଭାଗ୍ୟ ଗଠନ କରିବ, ଓଡ଼ିଶାର ଭାଗ୍ୟ ଗଠନ କରିବ। ଆମେ ଆଲୋଚନା କରିବା ଜଣେ ପୁଲିଂ ପାର୍ଟି ସଦସ୍ୟ ଅଛନ୍ତି, କ'ଣ କହିବେ ଯେ ଆସନ୍ତାକାଲି ଆଉ କିଛି ଘଣ୍ଟାର ଅପେକ୍ଷା ଗଣତନ୍ତ୍ରର ମହୋତ୍ସବ ଆରମ୍ଭ ହେବ, କେତେ ଉତ୍ସାହ ଅଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ଆରମ୍ଭ କଲେ? ଆଜ୍ଞା ଆଜ୍ଞା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆମର ମିଡ଼ିଆବାଲାକୁ। ଏତିକି କହିବାକୁ ଚାହୁଁଛି, ଚଳିତ ବର୍ଷ ସମସ୍ତଙ୍କର ମନରେ ଉତ୍ସାହ ଅଛି, ଆଉ ଏଥର ଟିକିଏ ଇଲେକ୍ସନ୍ଟା ଟିକିଏ ଅଲଗା ପ୍ରକାରର ହେବ, କାହିଁକିନା ଗୋଟେ ଦିନ ପୂର୍ବରୁ ସେଇଥିପାଇଁ ଆମକୁ ଛାଡ଼ିଛନ୍ତି ବୁଥ୍କୁ, ଆଉ ଗୋଟେ ଦିନ ପୂର୍ବରୁ ଛାଡ଼ିଛନ୍ତି ଆମର କାଗଜପତ୍ର ସବୁ କାମ ହେବ ବୋଲି, ସୁରୁଖୁରୁରେ ହେବ ବୋଲି, ସେଇଥିପାଇଁ ଆମେ ଗୋଟେ ଦିନ ପୂର୍ବରୁ ଆସିଲୁ ଏଠିକି ବୁଥ୍କୁ, ସବୁ କାମ ହୋଇଗଲା। ବର୍ତ୍ତମାନ ଆମର ରୁମ୍ଟାକୁ ସଜାଇବା ପାଇଁ ସାଜସଜା କରିବା ପାଇଁ ଟିକିଏ ବାକି ରହିଲା, ଆଉ କିନ୍ତୁ ସବୁ କାମ ସରିଯାଇଛି। ଆମର ଏଠି ତ ବୁଥ୍ରେ ଲୋକ ସଂଖ୍ୟା ବେଶୀ ଅଛନ୍ତି ସାର୍, 90% ଖଣ୍ଡେ ହେବାର ଚାନ୍ସ ଅଛି ଭୋଟିଂ କାଲିକି, ଦେଖାଯାଉ କ'ଣ ହେଉଛି, କିନ୍ତୁ ଲୋକଙ୍କର ମନରେ ଟିକିଏ ଉତ୍ସାହ ଅଛି। ଆମକୁ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି, 2 ଦିନ ହେଲାଣି ଆମେ ଆସିଛୁ, ଗରମ ଟିକିଏ ପ୍ରବଳ ହେଉଛି, ସେଥିପାଇଁ ଟିକିଏ କଷ୍ଟ ଅନୁଭବ ହେଉଛି, କିନ୍ତୁ ଯେହେତୁ ଆମର ଜାତୀୟ କାମ ଆମେ କରିବାକୁ ପଡ଼ିବ ସାର୍। ଆମେ କାଲି ମଧ୍ୟ ଦେଖୁଥିଲୁ ଯେତେବେଳେ ଆପଣ ବାହାରୁଥିଲେ ଆପଣଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯେମିତି ପୁଲିଂ ପାର୍ଟି ଜିନିଷ ଗ୍ରହଣ କରିବା ସମୟରେ ଯେଉଁ ବ୍ୟବସ୍ଥା ରହିଥିଲା, ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସବୁ ଜିନିଷ ପୁରା ତମାମ ଜିନିଷ ଆପଣଙ୍କ ପାଇଁ ଆୟୋଜନ କରିଛି ସାର୍। ସାର୍, ଏଇ ଇଲେକ୍ସନ୍ରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରକାର ଆୟୋଜନ କରାହେଇଛି ସାର୍, ମାନେ ବହୁତ ଆକର୍ଷଣୀୟ ହେଇଛି, ତା ସହିତ ଆମକୁ ବହୁତ ଖୁସି ଲାଗୁଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି ସାର୍, କିନ୍ତୁ ପ୍ରକୃତିର ତାଣ୍ଡବ ସାର୍, ଗରମ ଲାଗି ଟିକିଏ ଆମକୁ ଟିକିଏ ବହୁତ କଷ୍ଟ ଲାଗୁଛି, ନହେଲେ ଆଉ କିଛି ନାହିଁ ସାର୍, ସବୁ ଠିକ୍ଠାକ୍ ଚାଲିଛି ସାର୍। ଆପଣ ସୀମାନ୍ତ ଅଞ୍ଚଳ ଅଛନ୍ତି, ଆପଣ ଜାଣିଥିବେ ମାଲକାନଗିରି ସ୍ଥିତି କଥା, ମାଓର ଭୟ ରହିଥାଏ ପ୍ରତି ନିର୍ବାଚନରେ, ଆପଣମାନେ ଯେତେବେଳେ ଯାଇଥାନ୍ତି ପୂର୍ବରୁ ମଧ୍ୟ ବହୁତ ଗୁଡ଼ାଏ ନିର୍ବାଚନରେ ଭାଗ ନେଇଥିବେ, ଆଉ ଭୟ ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ? କିଛି ଭୟ ନାହିଁ ସାର୍, ଆଗ ଯେଉଁ ପ୍ରକାର ଭୟ ଥିଲା ସାର୍, ବର୍ତ୍ତମାନ ଦେଖନ୍ତୁ ଆମେ ଛତିଶଗଡ଼ ବର୍ଡ଼ର୍ରେ ଅଛୁ ସାର୍, ଏଇଟା ହେଉଛି ଲାଷ୍ଟ, ଯେଉଁଟାକି ପ୍ରକୃତରେ ଆଗରୁ ଏ ଭିତରକୁ କୌଣସି ପ୍ରକାର କେହି ହେଲେ ମଧ୍ୟ ଆସୁନଥିଲେ ସାର୍, ବହୁତ ଭୟ ଥିଲା, କିନ୍ତୁ ବର୍ତ୍ତମାନ କାହିଁ ଦେଖୁଛୁ ସାର୍, କୌଣସି ପ୍ରକାର ଭୟ ନାହିଁ, କିଛି ବୋଲେ କିଛି ଭୟ ନାହିଁ ସାର୍, ଆମେ ପୁରା ଫ୍ରିରେ ଅଛୁ ସାର୍, ଆଉ ସେ ପ୍ରକାର ଆଗର ଯେଉଁ 5-6 ବର୍ଷ ପୂର୍ବେ ଯେଉଁ ଜିନିଷଟା ଥିଲା ସାର୍, ସେ କିନ୍ତୁ କିଛି ନାହିଁ ସାର୍, ଆଉ କାହିଁ ଆମେ 2 ଦିନ ହେଲା ଆସିଲୁଣି, କୌଣସି ପ୍ରକାର ସେମିତି କିଛି ଡିଷ୍ଟର୍ବାନ୍ସ ନାହିଁ, ସବୁ ଠିକ୍ଠାକ୍ ଚାଲିଛି ସାର୍। ନିଶ୍ଚିତ ରୂପେ ନିର୍ଭୟରେ ପୁଲିଂ ପାର୍ଟି ନିଜ କର୍ମକ୍ଷେତ୍ରକୁ ଆସିଛନ୍ତି, ଭୋଟ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ସବୁଠୁ ବଡ଼ କଥା ହେଉଛି ଯେଉଁ ଜିଲ୍ଲାରେ ରହିଛି, କାଲି ମଧ୍ୟ ଜିଲ୍ଲାପାଳ ଯିଏ ରହିଛନ୍ତି, ମୁଖ୍ୟ ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, ସେ ସୂଚନା ଦେଇଥିଲେ ଯେ 114ଟି ଯେଉଁ ସେନ୍ସିଟିଭ୍ ବୁଥ୍ ରହିଛି, ସେଥିମଧ୍ୟରୁ ସ୍ୱାଭିମାନ ଅଞ୍ଚଳରେ ଅଧିକାଂଶ ସେନ୍ସିଟିଭ୍ ବୁଥ୍ ରହିଛି। ବିଶେଷ କରି ଆପଣ ଜାଣିଥିବେ ଯେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଗତିପଥ ପୂର୍ବରୁ ଅନେକ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, BSF କଥା କହିବା, ଓଡ଼ିଶା ପୋଲିସର ତମାମ ଅଫିସରଙ୍କ କଥା କହିବା, ଅନବରତ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ଯେମିତିକି ଏଇ ଯେଉଁ ଗଣତନ୍ତ୍ର ମହୋତ୍ସବ ସୁରୁଖୁରୁରେ ସରିବ। ଆମେ ଆଲୋଚନା କରିବା, ପ୍ରିଜାଇଡିଂ ଅଫିସର ଅଛନ୍ତି ସାର୍, ଗଣତନ୍ତ୍ର ମହୋତ୍ସବ ପୂର୍ବରୁ ଥିଲା ମାଓବାଦୀଙ୍କ ଭୟ, ବର୍ତ୍ତମାନ କେମିତି ଦେଖୁଛନ୍ତି, ପ୍ରଶାସନ ପକ୍ଷରୁ କ'ଣ ନିର୍ଦ୍ଦେଶ ଆସିଛି? ବର୍ତ୍ତମାନ ଧନ୍ୟବାଦ ଆପଣମାନଙ୍କୁ, ପ୍ରଶାସନ ପ୍ରତି ନିର୍ଦ୍ଦେଶ ଆସିଛି, ଆମମାନେ ତ ପୁରାପୁରି ଯାହା ନିର୍ଦ୍ଦେଶ ସେଇଟା ତ କହିବୁ ନାହିଁ, ତଥାପି ଆମମାନେ ନିଜକୁ ସୁରକ୍ଷା ଦେଇ ଯେତିକି କାର୍ଯ୍ୟ କରିବା ଆମେ କରିବୁ, ଏବଂ ଭଲ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ କରିବା ପାଇଁ ଆମକୁ କୁହାଯାଇଛି, ଏବଂ ବିଙ୍ଗ ଦ ପ୍ରିଜାଇଡିଂ ଅଫିସର ମୋ ଦାୟିତ୍ୱ ରହିବ, ମୋର ଯେତିକି ଷ୍ଟାଫ୍ ଅଛି ତାଙ୍କମାନଙ୍କ ସୁରକ୍ଷା, ଏବଂ EVM ମେସିନ୍ ଅନ୍ୟ ସମସ୍ତ ଜାଗାରେ ସୁରକ୍ଷା ଠିକ୍ ଭାବରେ ପହଞ୍ଚାଇବା ଦାୟିତ୍ୱ। 2014 ଭୟ, 2019 ଭୟ, 2024 ଯେ ଭୟ ଅଛି କି? ବର୍ତ୍ତମାନ ସେମିତି କିଛି ଭୟ ନାହିଁ, ବହୁତ ଶାନ୍ତି ଶୃଙ୍ଖଳା ଭୋଟ ଭଳି ଚାଲିଛି। ବାଲାଟ ଉପରେ ବୁଲେଟ ଉପରେ ବାଲାଟର ବିଜୟ ହେବ ଏଥର ନିଶ୍ଚିନ୍ତ ଭାବେ।
निश्चित रूपे जो भाव आप देखिपे जो उत्साह रही जो पुलिंग पार्टी रही प्रिजाइडिंग अफिसर सहित आलोचना करते पुलिंग पार्टी सहित आलोचना करते जो माओ अंचल रही माओ अंचल केमती सुरखुरी निर्वाचन शेष होमाम सुरक्षा बाहन मैंने अनवरत कसरत करुँच आम किसी समय पूर्व जिला आरक्षी अधीक्षक सहित आलोचना करी दीर्घ 48 घंटार कुम्बिंग अपरेसन चली जो कि चलित बर्ष स्वाभिमान अंचल प्रति गाँव में भोट निोट देते प्रति गाँव में स्वाभिमान निज गाँव निजे भोट देते सहित पूर्व जो स्थित थी 2019 कथा कहवा जो रही गोटे प्रति पंचायत गोटे बूथ कराइला जदि कह बीएसएफ क्यांप कि गोटे सुरक्षा व्यवस्था गोटे जगह कराइला से ही जगह समस्त स्वाभिमान आसी भोट देते कि चलित बर्ष निज गाँव में भोट देते जन युव भोटर अच्छा स्वाभिमान अंचल आलोचना करवा कौन कह जे चलित बर्ष 2024 निर्वाचन साधारण निर्वाचन रे एबे तुम गाँव में तुम भोट देव केमती देखु बहुत उत्साह लगुच मुझे प्रथम थर भोट देवा जाऊँ आगु सब ये नक्सल एरिया जो जो ये सब ना आम गाँव में जो आ प्रथम थर पर भोट देवा जा बहुत उत्साह एथर प्रथम थर पर भोट देव तुम हाँ 2019 भोट होता बीएसएफ क्या मानक भोट है लोक मैंने से भोट दूसरे एवं निज गाँव में निजे भोट देते लोक जो निज गाँव भोट दे बहुत उत्साह हे आते लोक आसुन भोट देते निज गाँव में समस्ते आसवे भोट देते हाँ निश्चित रूपे जो भाव जो उत्साह रही पुलिंग पार्टी कथा कह भोटर्स मन जो उत्साह रही निश्चित रूपे ये निश्चित रूपे बुलेट उपर बालाटर विजय हम आते निश्चित रूपे गणतंत्र महोत्सव में सामिल हे मलकानगि स्वाभिमान अंचल कैमेरा पर्सन राहुल विक्रम केशरी स्वाई अर्गस न्यूज जदि आपंक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।